କୋରାପୁଟ ଜିଲ୍ଲା ମନେ ପଡ଼ିବ, କୋରାପୁଟ ଜିଲ୍ଲାରେ ପଇସା ଖାଇବେ। ନମସ୍କାର, ଭାଗ୍ୟଶ୍ରୀ ନ୍ୟୁଜ୍କୁ ସ୍ୱାଗତ। ଆଉ ଏକ କାମର ଦୁର୍ନୀତିର ପର୍ଦ୍ଦାଫାଶ କରିବାର ସମୟ ଆସିଛି। କାରଣ ଦେଖନ୍ତୁ ଆଜ୍ଞା, ସମସ୍ତେ ଏହାକୁ ନେଇକି ଗର୍ବ କରୁଥିଲେ ଯେ ଜୟପୁରରେ ଗୋଟେ ଭଲ ବସଷ୍ଟାଣ୍ଡଟେ ହେଇଛି, ସ୍ମାର୍ଟ ବସଷ୍ଟାଣ୍ଡଟେ ହେଇଛି। ହେଇକି 2024ରୁ 2026, ମାନେ 2024 to 2026 ଭିତରେ ଏମାନଙ୍କର କାମର ଶୈଳୀ ଦେଖିବେ ଏମାନଙ୍କର, ଯେ 14 କୋଟି ଉର୍ଦ୍ଧ୍ୱରୁ ଖର୍ଚ୍ଚ କରିକି ଏତେ ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର କରିଛନ୍ତି। ବହୁତ ସୁନ୍ଦର କଥା। 2026ରେ ପୁଣି ଏମାନଙ୍କର କାମ ଶୈଳୀ ଏମିତି ଥିଲା, ପୋଲିସ ହାଉସିଂ ବୋର୍ଡ ନାମକ ଏକ ସଂସ୍ଥା 14 କୋଟି ଟଙ୍କା ଖାଇକି ଯେଉଁ କାମ କରିଦେଇଛି, ଆତ୍ମସାତ କରିଦେଇଛି। ସମସ୍ତେ ଖାଇଛନ୍ତି ପଇସା। ଓପେନ୍ କୁହାଯାଉଛି, ସମସ୍ତେ ପଇସା ଖାଇଛନ୍ତି। ଏମାନଙ୍କୁ ନିଦ 2 ବର୍ଷ ପରେ ଭାଙ୍ଗିଲା। କେଉଁଠି ପାଣି ଜାମ୍ ହେଉଛି, କେଉଁଠି ନାଳ ଜାମ୍ ହେଉଛି, କେଉଁଠି ଅନ୍ୟାନ୍ୟ ବ୍ୟବସ୍ଥା ଠିକ୍ ହେଇନି। ପୁଣି ଆହୁରି ଏଇ କାମକୁ ଭାଙ୍ଗିକି ପୁଣି ଆଉ ଗୋଟେ ଥର କରିବା କେତେ ଯୁକ୍ତିଯୁକ୍ତ? ଏହା ଏକ ବଡ଼ ସମ୍ବେଦନଶୀଳ, ବହୁତ ଦୁର୍ଭାଗ୍ୟର କଥା। ସରକାର ବଦଳିଲେ ବ୍ୟବସ୍ଥା ବଦଳିବାର ଆବଶ୍ୟକତା ଥିଲା, ସରକାରୀ କର୍ମଚାରୀଙ୍କ କାର୍ଯ୍ୟଶୈଳୀ ପରିବର୍ତ୍ତନ ହେବାର ଥିଲା, କିନ୍ତୁ ୟାର ନାମ ନେଉନାହାନ୍ତି। ଯାହା ସରକାରୀ କର୍ମଚାରୀ ଏଷ୍ଟିମେସନ୍ ଦେଉଛନ୍ତି, ତାହା କରିଚାଲିଲେ। ପୂର୍ବରେ ତତ୍କାଳୀନ ସରକାରଙ୍କ ଦ୍ୱାରା ଯେଉଁ 14 କୋଟିର ଏଡ଼େ ବଡ଼ ବ୍ୟୟର ଏତେ ବଡ଼ ସଂସ୍ଥାକୁ ତିଆରି କରିଛନ୍ତି, ମାତ୍ର ଏବେ ପୁଣି ଦେଖିବେ ଏ ଚାରି ପାର୍ଶ୍ୱରେ ଏବେ ପାଣି ଜମୁଛି ବୋଲି କହିକି ପୁଣି ଆଉ ଥରେ ଏମାନେ କାମ କରୁଛନ୍ତି, ଯାହାର କଷ୍ଟ ନିୟର ବାଇ 50 ଲାକ୍ସ ଉର୍ଦ୍ଧ୍ୱ ହେବ। ବହୁତ ଦୁର୍ଭାଗ୍ୟର କଥା। ଅଫିସରଙ୍କୁ, ବଡ଼ ବାବୁଙ୍କୁ, ଏଇ ଅଫିସର ବଡ଼ ବାବୁଙ୍କୁ ପଚାରିଲେ ବଡ଼ ବାବୁ କହୁଛନ୍ତି, ଆଜ୍ଞା, ଆମ ପାଖରେ କୌଣସି ପ୍ରକାର ସୂଚନା ନାହିଁ, ଯାହା ଅଛି ହେଡ୍ ଅଫିସର ଅଛି। ହେଡ୍ ଅଫିସର କିଏ ଗୋଟେ କଣ୍ଟ୍ରାକ୍ଟର ଆସୁଛନ୍ତି, କାମ କରିକି ଯାଉଛନ୍ତି। ମାନେ ଏଇଟା ଗୋଟେ ଆଡ୍ଡାସ୍ଥଳୀ ବନିଯାଇଛି ଏମାନଙ୍କ ପାଇଁ। ଏମାନଙ୍କ ପାଇଁ ଏଇଟା ଗୋଟେ ଆଡ୍ଡାସ୍ଥଳୀ ବନିଯାଇଛି। କୋରାପୁଟ ଜିଲ୍ଲା ଗୋଟେ ସେମାନଙ୍କ ପାଇଁ ଗୋଟେ ଆଡ୍ଡାସ୍ଥଳୀ ବନିଯାଇଛି। ଆଉ ସମସ୍ତେ ଦେଖିକି ପ୍ରତ୍ୟେକ ମିଡ଼ିଆ, ପ୍ରତ୍ୟେକ ଖବର ପ୍ରସାରଣ ହେବାର ଆବଶ୍ୟକତା ରହିଛି। କେହି ବି ଚୁପ୍ ବସିବାନି। ଆମେ ଯେତେ ଖବର ପ୍ରସାରଣ କରିବା, ଏମାନଙ୍କ ଜୟପୁର କୋରାପୁଟ ଅଞ୍ଚଳରେ ଏମାନଙ୍କ ଖାଇବାର ବନ୍ଦ ହେବ। ନଚେତ୍ ଲୋକମାନଙ୍କ ଭିତରେ ଗୋଟେ ଭ୍ରମ ସୃଷ୍ଟି ହେବ। ଯଦି ଖବର ପ୍ରସାରଣ କରିବାନି, ଏମାନଙ୍କ ଭିତରେ କାହିଁକି ହେଉନି? ଏତେ ଏତେ କୋଟି ଟଙ୍କା ଖର୍ଚ୍ଚ କରିକି ପୁଣି ଆହୁରି କରିବାର ଆବଶ୍ୟକତା କ'ଣ ରହିଛି? କାହାର ସ୍ୱାର୍ଥରେ, କାହାକୁ ପଇସା ଆବଶ୍ୟକତା ରହିଲା, ପୁଣି ଭାଙ୍ଗିକି କରୁଛନ୍ତି? କାମ ଥରେ କରିପାରିବେନି ତାର? କୋରାପୁଟ ଜିଲ୍ଲା ମନେ ପଡ଼ିବ, କୋରାପୁଟ ଜିଲ୍ଲାରେ ପଇସା ଖାଇବେ। ଧନ୍ୟବାଦ।